ଆମ ଓଡ଼ିଆରେ ଗୋଟିଏ ଲୋକକଥା ଅଛି, ଓଡ଼ିଶାବାସୀ ଭାରି ସାହସୀ। କିନ୍ତୁ ତାହା କେବଳ କଥାରେ ନୁହେଁ ବନ୍ଧୁଗଣ, ଭାରତବର୍ଷର ଇତିହାସର ପୃଷ୍ଠାରେ କଳିଙ୍ଗ ବା ଓଡ଼ିଶାର ବୀରତ୍ୱ ସମ୍ପର୍କରେ ଅନେକ ସୂଚନା ଏବଂ ପ୍ରମାଣ ମଧ୍ୟ ମିଳେ। ଥରେ ମନେ ପକାନ୍ତୁ ସେ ପୁରୁଣା କଥାକୁ। ଥରେ ମନେ ପକାନ୍ତୁ ଓଡ଼ିଆ ସାଧବ ପୁଅମାନଙ୍କର ବିଶ୍ୱପ୍ରସିଦ୍ଧ ସାଗର ଯାତ୍ରା ବା ନୌବାଣିଜ୍ୟକୁ। ଥରେ ମନେ ପକାନ୍ତୁ ଓଡ଼ିଆ ପାଇକ ପୁଅମାନଙ୍କ ଦ୍ୱାରା ହୋଇଥିବା ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହର ଇତିହାସକୁ। ଏହିସବୁ ବିଷୟ ଓଡ଼ିଶା ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। କେବଳ ଏତିକି ନୁହେଁ, ଓଡ଼ିଶା ଇତିହାସରେ ଛୋଟ ବାଳକ ମଧ୍ୟ ନିଜର ବୀରତ୍ୱର ପରାକାଷ୍ଠା ଦେଖାଇଥିଲେ। ଯେମିତି ଛୋଟ ବାଳକ ଶହୀଦ ବାଜି ରାଉତଙ୍କ କଥା ହେଉ, ଯିଏକି ଦେଶ ଓ ଜାତି ପାଇଁ ଜୀବନ ଦେଇଥିଲେ। ଛୋଟ ହେଲେ ମଧ୍ୟ ଶତ୍ରୁ ଆଗରେ ମୁଣ୍ଡ ନୁଆଇଁ ନଥିଲେ। ତେଣୁ ଏହି ସମସ୍ତ ବିଷୟ ମନେ ପଡ଼ିଲେ ସମଗ୍ର ଓଡ଼ିଶାର ମାଟି, ପାଣି, ପବନ ସବୁକିଛି ଜାତୀୟ ଗର୍ବରେ ଉଲ୍ଲସିତ ହୋଇଉଠେ। ସମଗ୍ର ଓଡ଼ିଶାର କୋଣ ଅନୁକୋଣ ଗୌରବମୟ ହୋଇଉଠେ। ଆଜ୍ଞା ହଁ, ବହୁ ପ୍ରାଚୀନ ଯୁଗରୁ ବୀରତ୍ୱର ସ୍ମୃତିକୁ ନେଇ ଓଡ଼ିଶା ନିଜର ଗୌରବମୟ ଇତିହାସ ପ୍ରତିଷ୍ଠା କରିଛି। ସେଥିପାଇଁ ତ ବିଶ୍ୱ ଇତିହାସରେ କଳିଙ୍ଗ ଅଧିବାସୀଙ୍କୁ ସାହସିକ ପଦବୀରେ ଭୂଷିତ କରାଯାଇ ଲେଖାଯାଇଛି, କଳିଙ୍ଗାଃ ସାହସିକା, ଅର୍ଥାତ୍ କଳିଙ୍ଗବାସୀ ସାହସୀ ଅଟନ୍ତି। ନମସ୍କାର, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲର ପ୍ରଥମ ଭିଡ଼ିଓରେ। ବନ୍ଧୁଗଣ, ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ମୁଁ ଆସୁଛି ଆପଣମାନଙ୍କ ପାଖକୁ ଅନେକ ସାରା ଭିଡ଼ିଓ ନେଇ। ମୁଁ ଆସୁଛି ଆପଣମାନଙ୍କ ପାଖକୁ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଇତିହାସ ଏବଂ ଓଡ଼ିଶାର ମହାନ ଚରିତ୍ରମାନଙ୍କର ଜୀବନ ସଂଘର୍ଷର ଗାଥାକୁ ନେଇ, ଯେଉଁମାନଙ୍କର ଜୀବନ ସଂଘର୍ଷ ଓଡ଼ିଶାର ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି, ଯେଉଁମାନଙ୍କର ଜୀବନ ସଂଘର୍ଷ ସମଗ୍ର ଓଡ଼ିଶାକୁ ଗୌରବମୟ କରି ଉଠିଛି। ଆପଣମାନେ ସମୟ ଦେଇ ମୋତେ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।